मिट्टू आमर ए खाइब घोड़ा ହେଇଗଲା कपड़ा घोड़े दिगला पकईद मिट्टू आमर ए खाइब घोड़ा ହେଇଗଲା कपड़ा घोड़े दिगला से पकईद व्यक्ति बता मत साढ़े मिट्टू केमती खाऊची समस्ते देख तू कुमसी मिट्टू आमर ए खाइब घोड़ा ହେଇଗଲା कपड़ा घोड़े दिगला से पकईद व्यक्ति बता मत साढ़े मिट्टू केमती खाऊची समस्ते देख तू कुमसी मिट्टू आमर ए खाइब घोड़ा ହେଇଗଲା कपड़ा घोड़े दिगला से पकईद व्यक्ति बता मत साढ़े मिट्टू केमती खाऊची समस्ते देख तू कुमसी मिट्टू आमर ए खाइब घोड़ा ହେଇଗଲା कपड़ा घोड़े दिगला से पकईद व्यक्ति बता मत साढ़े मिट्टू केमती खाऊची समस्ते देख ର
ତୁ କୁମସି ତୁ କୁମସି ରେ ତୁ କୁମସି ତୁ କୁମସି ମିଟୁ ଆମର ଏବେ ଖାଇବ। ଘୋଡ଼ା ହେଇଗଲା ଆଉ କପଡ଼ା ଘୋଡ଼େଇ ଦିଆଗଲା ସେକଡ଼ ପକେଇଦବ ବୋଲି। ବ୍ୟକ୍ତି ପତା ମତେ ସାଡ଼େ କହୁଛି ମିଟୁ କେମିତି ଖାଉଛି ସମସ୍ତେ ଦେଖ। ର ତୁ କୁମସି ତୁ କୁମସି ରେ ତୁ କୁମସି ତୁ କୁମସି ମିଟୁ ଆମର ଏବେ ଖାଇବ। ଘୋଡ଼ା ହେଇଗଲା ଆଉ କପଡ଼ା ଘୋଡ଼େଇ ଦିଆଗଲା ସେକଡ଼ ପକେଇଦବ ବୋଲି। ବ୍ୟକ୍ତି ପତା ମତେ ସାଡ଼େ କହୁଛି ମିଟୁ କେମିତି ଖାଉଛି ସମସ୍ତେ ଦେଖ। ର ତୁ କୁମସି ତୁ କୁମସି ରେ ତୁ କୁମସି ତୁ କୁମସି ମିଟୁ ଆମର ଏବେ ଖାଇବ। ଘୋଡ଼ା ହେଇଗଲା ଆଉ କପଡ଼ା ଘୋଡ଼େଇ ଦିଆଗଲା ସେକଡ଼ ପକେଇଦବ ବୋଲି। ବ୍ୟକ୍ତି ପତା ମତେ ସାଡ଼େ କହୁଛି ମିଟୁ କେମିତି ଖାଉଛି ସମସ୍ତେ ଦେଖ। ର ତୁ କୁମସି ତୁ କୁମସି ରେ ତୁ କୁମସି ତୁ କୁମସି ମିଟୁ ଆମର ଏବେ ଖାଇବ। ଘୋଡ଼ା ହେଇଗଲା ଆଉ କପଡ଼ା ଘୋଡ଼େଇ ଦିଆଗଲା ସେକଡ଼ ପକେଇଦବ ବୋଲି। ବ୍ୟକ୍ତି ପତା ମତେ ସାଡ଼େ କହୁଛି ମିଟୁ କେମିତି ଖାଉଛି ସମସ୍ତେ ଦେଖ। ର ତୁ କୁମସି ତୁ କୁମସି ରେ ତୁ କୁମସି ତୁ କୁମସି ମିଟୁ ଆମର ଏବେ ଖାଇବ। ଘୋଡ଼ା ହେଇଗଲା ଆଉ କପଡ଼ା ଘୋଡ଼େଇ ଦିଆଗଲା ସେକଡ଼ ପକେଇଦବ ବୋଲି। ବ୍ୟକ୍ତି ପତା ମତେ ସାଡ଼େ କହୁଛି ମିଟୁ କେମିତି ଖାଉଛି ସମସ୍ତେ ଦେଖ।
ର ଟୁକୁ ମିଶି ଟୁକୁ ମିଶିରେ ଟୁକୁ ମିଶି ଟୁକୁ ମିଶି ମିଟୁ ଆମର ଏବେ ଖାଇବ। ଘୋଡ଼ା ହେଇଗଲା ତାକୁ କପଡ଼ା ଘୋଡ଼େଇ ଦିଆଗଲା ସେକଡ଼ ପକେଇଦବ ବୋଲି। ବ୍ୟକ୍ତିଗତ ଚାମଚ ସାଡ଼େ କହୁଛି ମିଟୁ କେମିତି ଖାଉଛି ସମସ୍ତେ ଦେଖ। ର ଟୁକୁ ମିଶି ଟୁକୁ ମିଶିରେ ଟୁକୁ ମିଶି ଟୁକୁ ମିଶି ମିଟୁ ଆମର ଏବେ ଖାଇବ। ଘୋଡ଼ା ହେଇଗଲା ତାକୁ କପଡ଼ା ଘୋଡ଼େଇ ଦିଆଗଲା ସେକଡ଼ ପକେଇଦବ ବୋଲି। ବ୍ୟକ୍ତିଗତ ଚାମଚ ସାଡ଼େ କହୁଛି ମିଟୁ କେମିତି ଖାଉଛି ସମସ୍ତେ ଦେଖ। ର ଟୁକୁ ମିଶି ଟୁକୁ ମିଶିରେ ଟୁକୁ ମିଶି ଟୁକୁ ମିଶି ମିଟୁ ଆମର ଏବେ ଖାଇବ। ଘୋଡ଼ା ହେଇଗଲା ତାକୁ କପଡ଼ା ଘୋଡ଼େଇ ଦିଆଗଲା ସେକଡ଼ ପକେଇଦବ ବୋଲି। ବ୍ୟକ୍ତିଗତ ଚାମଚ ସାଡ଼େ କହୁଛି ମିଟୁ କେମିତି ଖାଉଛି ସମସ୍ତେ ଦେଖ। ର ଟୁକୁ ମିଶି ଟୁକୁ ମିଶିରେ ଟୁକୁ ମିଶି ଟୁକୁ ମିଶି ମିଟୁ ଆମର ଏବେ ଖାଇବ। ଘୋଡ଼ା ହେଇଗଲା ତାକୁ କପଡ଼ା ଘୋଡ଼େଇ ଦିଆଗଲା ସେକଡ଼ ପକେଇଦବ ବୋଲି। ବ୍ୟକ୍ତିଗତ ଚାମଚ ସାଡ଼େ କହୁଛି ମିଟୁ କେମିତି ଖାଉଛି ସମସ୍ତେ ଦେଖ। ର ଟୁକୁ ମିଶି ଟୁକୁ ମିଶିରେ ଟୁକୁ ମିଶି ଟୁକୁ ମିଶି ମିଟୁ ଆମର ଏବେ ଖାଇବ। ଘୋଡ଼ା ହେଇଗଲା ତାକୁ କପଡ଼ା ଘୋଡ଼େଇ ଦିଆଗଲା ସେକଡ଼ ପକେଇଦବ ବୋଲି। ବ୍ୟକ୍ତିଗତ ଚାମଚ ସାଡ଼େ କହୁଛି ମିଟୁ କେମିତି ଖାଉଛି ସମସ୍ତେ ଦେଖ।
ର ଟୁକୁ ମିଶି ଟୁକୁ ମିଶିରେ ଟୁକୁ ମିଶି ଟୁକୁ ମିଶି ମିଟୁ ଆମର ଏବେ ଖାଇବ। ଘୋଡ଼ା ହେଇଗଲା, ଆଉ କପଡ଼ା ଘୋଡ଼େଇ ଦିଆଗଲା ସେ କୋଟ ପକେଇଦବ ବୋଲି। व्यक्ति बता मत साढ़े कौन मिनट ମିଟୁ କେମିତି ଖାଉଛି ସମସ୍ତେ ଦେଖ। ର ଟୁକୁ ମିଶି ଟୁକୁ ମିଶିରେ ଟୁକୁ ମିଶି ଟୁକୁ ମିଶି ମିଟୁ ଆମର ଏବେ ଖାଇବ। ଘୋଡ଼ା ହେଇଗଲା, ଆଉ କପଡ଼ା ଘୋଡ଼େଇ ଦିଆଗଲା ସେ କୋଟ ପକେଇଦବ ବୋଲି। व्यक्ति बता मत साढ़े कौन मिनट ମିଟୁ କେମିତି ଖାଉଛି ସମସ୍ତେ ଦେଖ। ର ଟୁକୁ ମିଶି ଟୁକୁ ମିଶିରେ ଟୁକୁ ମିଶି ଟୁକୁ ମିଶି ମିଟୁ ଆମର ଏବେ ଖାଇବ। ଘୋଡ଼ା ହେଇଗଲା, ଆଉ କପଡ଼ା ଘୋଡ଼େଇ ଦିଆଗଲା ସେ କୋଟ ପକେଇଦବ ବୋଲି। व्यक्ति बता मत साढ़े कौन मिनट ମିଟୁ କେମିତି ଖାଉଛି ସମସ୍ତେ ଦେଖ। ର ଟୁକୁ ମିଶି ଟୁକୁ ମିଶିରେ ଟୁକୁ ମିଶି ଟୁକୁ ମିଶି ମିଟୁ ଆମର ଏବେ ଖାଇବ। ଘୋଡ଼ା ହେଇଗଲା, ଆଉ କପଡ଼ା ଘୋଡ଼େଇ ଦିଆଗଲା ସେ କୋଟ ପକେଇଦବ ବୋଲି। व्यक्ति बता मत साढ़े कौन मिनट ମିଟୁ କେମିତି ଖାଉଛି ସମସ୍ତେ ଦେଖ। ର ଟୁକୁ ମିଶି ଟୁକୁ ମିଶିରେ ଟୁକୁ ମିଶି ଟୁକୁ ମିଶି